ହାଏ, ହ୍ୟାଲୋ, ନମସ୍କାର। ମୁଁ ପଲ୍ଲବୀ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମର ରେସିପି ଆଳୁ ବାଟି। ଏହା କେମିତି ହୁଏ, ତା ପ୍ରସ୍ତୁତ ପ୍ରଣାଳୀ ମୁଁ ଆପଣଙ୍କୁ କହିବି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତ ଆପଣମାନେ ରେସିପି କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ପଠାନ୍ତୁ। ଆଳୁ ବାଟି ପାଇଁ ପ୍ରସ୍ତୁତ ପ୍ରଣାଳୀ ଦେଖନ୍ତୁ। ମୁଁ ଆଳୁ, ଟମାଟୋ, ପିଆଜ, ରସୁଣ, ଅଦା ନେଇଛି। ଦେଖନ୍ତୁ, ଆଳୁକୁ ମୁଁ ସରୁ ସରୁ କରି କାଟି ଦେଇଛି ଆଉ ଟମାଟୋ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆପଣ ଚାହିଁଲେ ବି ବଡ଼ କରିପାରିବେ, କାହିଁକିନା ସିଝିବା ପାଇଁ ବହୁତ ସମୟ ଲାଗିବନି। ଦେଖନ୍ତୁ, ମୁଁ କଢ଼ା ନେଇ କଢ଼ାରେ ଅଳ୍ପ କିଛି ପାଣି ଦେବି। ଅଧିକ ପାଣି ଦେଲେ ନା ସେ ଟେଷ୍ଟ ଲାଗେ। ଆଳୁ ବାଟି ପାଇଁ ଯେତିକି ସାମଗ୍ରୀ ଦରକାର, ସେଇ ହିସାବରେ ଆମେ ପାଣି ଦେବା। ଅଧିକ ପାଣି ଦେବାନି। ସେଥିରେ କିଛି ଲୁଣ ପକାଇବା। ଲୁଣ ପଡ଼ି ସାରିଲା ପରେ ଆମେ ଟିକେ ଅଳ୍ପ ହଳଦୀ ପକାଇବା। ଦେଖନ୍ତୁ, ମୋର ହଳଦୀ ପାଣି ଟିକେ ଫୁଟିବାକୁ ଲାଗୁଛି। ସେହି ସମୟରେ ଆମେ ଯେତିକି ସାମଗ୍ରୀ ରଖିଥିଲେ, ସେଇଗୁଡ଼ା ସବୁ ପକାଇଦେବୁ। ମୁଁ ଏଥିରେ ସୋରିଷ ତେଲ ଆଡ଼୍ କରିଛି ଥାଏ। ତାକୁ କିଛି ସମୟ ଘାଣ୍ଟି ଦେବା। ଅଳ୍ପ କିଛି ଜିରା ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ବି ଆପଣ ଚାହିଁଲେ ଦେଇପାରିବେ। ଯଦି ଆପଣଙ୍କର ଜିରା ଅଛି, ଗୋଟା ଜିରା ପକାଇ ପାରିବେ। ତାକୁ କିଛି ସମୟ ଢାଙ୍କି କରି ରଖିଦେବା। ଦେଖନ୍ତୁ, ମୋର ଆଳୁ ବାଟି ଫୁଟିବାକୁ ଲାଗୁଛି। 2-3 ମିନିଟ୍ ପରେ ଦେଖନ୍ତୁ, ମୋର ଆଳୁ ସିଝିବାକୁ ଲାଗିଲାଣି। ଅଳ୍ପ ଟିକେ ପାଣି ମରିବାକୁ ଦେବା ଆମେ। ଦେଖନ୍ତୁ, ମୋର ଭଲ ଭାବରେ ପାଣି ମରିଗଲାଣି, ଆଉ ଅଳ୍ପ ଟିକେ ଅଛି। ଆପଣ ଏହା ରୁଟି, ମୁଢ଼ି, ପଖାଳରେ, ଭାତରେ ବି ଖାଇପାରିବେ। ଆପଣ ଚାହିଁଲେ ଟିକେ ଅଧିକ ପାଣି ରଖିପାରିବେ। ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଗଲା ଆଳୁ ବାଟି ରେସିପି।